माने एक ऐतिहासिक दिन मो पाई आम आदमी पार्टी संख्यालघु सेल राज्य प्रथम बैठक राज्य स्तरीय बैठक कार्यकर्ता मान ये आम आदमी पार्टी पाई गोटे बड़ दिन भारतवर्षर इतिहास यदि देखा जाए ताले गोटे अनोखा इतिहास जो कि आम कबीर को पढ़ु जो कि अब्दुल हमीद को पढ़ु जो कि भक्त सालवे को पढ़ु आ जो कि हिंदू मुसलिम भाईचारार गाथा जदि देखा माइनोरीटी जिते कम्युनिटी भारतवर्षर अच्छा इतिहास जदि देखा ये गोटे समस्त को नहीं आग को बढ़वार इतिहास भाईचारार इतिहास आ शांति सद्भाव सद्भावनार इतिहास मात्र अति दुखद विषय एपरी किसी व्यक्ति संगठन आ राजनैतिक दल वर्तमान भारत बर्षरे निजर निर्वाचन फायदा पाई जेकोसी प्रकार जेन तेन प्रकार भारत वर्ष को भाग भाग करने चेष्टा चली मत आज आश्चर्य होपण मैंने देखि अद्भुत पूर्व भाव में केरल वर्षा होना तार 3/4 एरिया बर्तमान पा भितर 300 रु अधिक लोक मृत्युवरण कले केरल सरकार और अन्य राज्य सरकार समस्ते एकाठी लगे किंतु से टाइम भी किसी प्रचारक किसी संघी किसी संकीर्णतावादी राजनीति आरंभ कर पोस्ट मुझे देख ली किए गोटे लिखी जे केरल हिंदू भाई भौणी साई दान कर ये बोले भारत बर्षर प्रथम नजारा इतिहास एमती के देखी नथिबे गोटे बन्या चलती ता भितर भी धर्म खोजा चलती जाति खोजा चलती निकट अतीत दलित भाई भौणी मान अत्याचार बहुत बढ़ी आपण मैंने जदि देखिए गुजरात रे हो उत्तर प्रदेश रे हो हरियाणा रे हो पंजाब रे हो आक्रमण वृद्धि पाई को आक्रमण कौनसी कारण ना गाई ना राजनीति चलती गोबर ना राजनीति चलती मनीष आ गाई दुर्घटनाग्रस्त होती प्रथम गाई ट्रीटमेंट तापर मनीष ये वैचारिक स्तर में देवाड़ियापन जो राजनीति ये राजनीति भारत पाई मानवता पाई समग्र पृथ्वी पाई विपज्जनक केवल भारत में राजनीति नुह विभिन्न देश में घृणार राजनीति हिंसार राजनीति स्वार्थर राजनीति निर्वाचन राजनीति बलवत्तर हबार लगी आपण मान गोटे खुशी खबर पाकिस्तान निकट में निर्वाचन है जिते कट्टरपंथी निर्वाचन लड़ुते समस्ते पराजित है कहीं जीती ना से देश में भी लोक मैंने वर्तमान आतंकवाद विरुद्ध ढड़ा होती वर्तमान से भाईचारा कथा कहते वर्तमान से डेवलपमेंट कथा कहते आश्चर्यजनक कथा भारत वर्ष जार इतिहास भाईचारा इतिहास से वर्तमान कट्टरपंथी हाँ जाऊँगी से वर्तमान धार्मिक भित्तिर भाद भेदभाव करने को जाऊँगी से वर्तमान समाज में किपर विभाजन हम से प्रकार एक मानसिकता को प्रश्रय दे बंधुगण आम आदमी पार्टी लड़े साधारण जनता लड़े आम आदमी पार्टी जितेबले तार निर्वाचन इश्तहार करत पानी कथा कौच इलेक्ट्रिसिटी कथा कौच रास्ता कथा कौच रोजगार कथा कौच रेशन कार्ड कथा कौच जमी कथा कौच दलित कथा कौच मजदूर कथा कौच माइनोरीटी कथा कौच पछुआ कथा कौच आगुआ कथा कौच एवं
ବିଭିନ୍ନ ଅଞ୍ଚଳର ବିକାଶ କଥା କହୁଛି। ଆମ ଆଦମୀ ପାର୍ଟିର ରାଜନେତା ଯେତେବେଳେ ଭାଷଣ ଦେଉଛି ସେତେବେଳେ ଇଲେକ୍ଟ୍ରିସିଟି ରେଟ୍ ବଢ଼ିଲା କାହିଁକି, ପାଣି କାହିଁକି ମିଳୁନି, ଲୋକଙ୍କୁ ରୋଜଗାର କାହିଁ ମିଳୁନି, ଶିକ୍ଷା କାହିଁ ମିଳୁନି, ଡାକ୍ତର କାହିଁ ନାହିଁ, ମେଡିସିନ କାହିଁ ନାହିଁ, ତା ଉପରେ ରାଜନୀତି କରୁଛି। କାହିଁକି ନା ଆମ ଆଦମୀ ପାର୍ଟି ବୁଝିଛି ଏ ଦେଶର ବିକାଶ କେତେବେଳେ ହବ, ଯେତେବେଳେ ସାଧାରଣ ଜନତାର ବିକାଶ ହବ, ଗରିବ ଲୋକର ବିକାଶ ହବ, ପଛୁଆର ବିକାଶ ହବ, ସମତାମୂଳକ ସମାଜ ତିଆରି ହବ। ବନ୍ଧୁଗଣ, ଆମ ରାଜ୍ୟରେ ଗୋଟେ ରାଜ୍ୟ ସରକାର ଅଛି, 19 ବର୍ଷ ଶାସନ କଲାଣି ନବୀନ ବାବୁଙ୍କ ସରକାର। ଏ ସରକାର ବର୍ତ୍ତମାନ କହୁଛି, ଅଗଷ୍ଟ 15 ଘୋଷଣା କଲେ ଯେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଜନା ଆଣୁଛୁ ଯେଉଁଥିରେ 75 ଲକ୍ଷ ପରିବାର ଉପକୃତ ହେବେ। 75 ଲକ୍ଷ ପରିବାର, ତା ମାନେ ଗୋଟେ ପରିବାରରେ 4 ଲୋକ ହେଲେ 3 କୋଟି ଲୋକ ମାନେ ଉପକୃତ ହେବେ। ସେଥିରେ କ'ଣ ରଖାଯାଇଛି ନା, ଯାହାର ରୋଜଗାର ବର୍ଷକୁ 50,000 ଟଙ୍କାରୁ କମ୍ ସେ ଏହାର ଉପକାର ପାଇବ। ତାହେଲେ ଓଡ଼ିଶାର 3 କୋଟି ଲୋକଙ୍କ ରୋଜଗାର ବର୍ଷକୁ 50,000 ଟଙ୍କାରୁ କମ୍। ଓଡ଼ିଶାର ଜନସଂଖ୍ୟା କେତେ, 4,30,00,000। ଗୋଟେ ରାଜ୍ୟ ସରକାର 19 ବର୍ଷ ଶାସନ କଲା ପରେ 3 କୋଟି ଲୋକ ଯଦି BPL ପରିବାରରେ ଯାଉଛନ୍ତି, ଯଦି ସର୍ବନିମ୍ନ ଆବଶ୍ୟକତା ତାଙ୍କର ପୂରଣ ହେଉନି, ସେ ରାଜ୍ୟ ସରକାର ଘୋଷଣା କରୁଛି ଯେ ଆମେ ସବୁଠୁ ବେଷ୍ଟ ସରକାର। ଗୋଟେ ରାଜ୍ୟ ସରକାର ଯାହାର 19 ବର୍ଷର ଶାସନ ପରେ ଆଜି ବି ଭାଇ ଭଉଣୀ ବାଧ୍ୟ ହେଉଛନ୍ତି ଦାଦନ ଖଟି ଯିବାକୁ, ସୁରତକୁ ଯିବାକୁ, ବେଙ୍ଗଲକୁ ଯିବାକୁ, ଏବଂ ଏପଟେ ଆପଣଙ୍କର କେରଳ ତାମିଲନାଡ଼ୁକୁ ଯିବା ପାଇଁ, କାରଣ ଓଡ଼ିଶାରେ ରୋଜଗାର ନାହିଁ। ଓଡ଼ିଶାରେ 100+ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜ ଇଣ୍ଡଷ୍ଟ୍ରି ନାହିଁ। ଆପଣ ଘରେ ଘରେ ଦେଖନ୍ତୁ, ପ୍ରତ୍ୟେକ ଘରେ ବେକାରୀ, ରେଜିଷ୍ଟର୍ଡ଼ ବେକାରୀଙ୍କ ସଂଖ୍ୟା 12 ଲକ୍ଷ ଯୁବକ ବେକାର, ଅନ୍ରେଜିଷ୍ଟର୍ଡ଼ ଛାଡ଼ିଦିଅ 25 ଲକ୍ଷ ବେକାର। କାହିଁକି ନା, ଓଡ଼ିଶା ସରକାର ବିଶ୍ୱାସ କରନ୍ତି ଯେ ଟଙ୍କିକିଆ ଚାଉଳ ଦେଇଦେଲେ, ମଝିରେ କାହାକୁ ଛତା ଜୋତା ଚପଲ ଦେଇଦେଲେ, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଦେଇଦେଲେ, ବା BPL କାର୍ଡ଼ ଧରେଇଦେଲେ ରାଜ୍ୟର ପ୍ରଗତି ହେଇଗଲା। ଗୋଟେ ରାଜ୍ୟ ଯିଏ ଅତୀତରେ ସବୁଠୁ ପଛୁଆ ଥିଲା, ନବୀନର 19 ବର୍ଷର ସରକାର ପରେ ବି ପଛୁଆ, ଆଉ ସେ ରାଜ୍ୟ ସରକାର ସମ୍ବାଦପତ୍ରରେ ବିଜ୍ଞାପନ ବାହାର କରୁଛି ୱି ଆର୍ ଦି ବେଷ୍ଟ। ଲାଜ ଲାଗିବା କଥା, ହୀନମନ୍ୟତା ଯେମିତି ସର୍ବବ୍ୟାପୀ ହେଇଛି ଓଡ଼ିଶାରେ, ଯେ ଓଡ଼ିଶା କେବେ ଡେଭଲପମେଣ୍ଟ କରିପାରିବ ନାହିଁ, ଓଡ଼ିଶା ଲୋକ କେବେ ବି କେଉଁଠି ଛିଡ଼ା ହେଇକି ସମ୍ମାନର ସହିତ କହିପାରିବେନି ଆମ ରାଜ୍ୟ ଗୋଟେ ଆଗୁଆ ରାଜ୍ୟ, ଆମେ ମୁହଁ ଘୋଡ଼େଇବୁ, ବେଶୀ କିଏ କିଛି କହିଲେ ଜୟ ଜଗନ୍ନାଥ କହିକି ସେଠୁ ଖସିଯିବ। କାହିଁକି ନା, ଆମେ ଆକ୍ସେପ୍ଟ କରିନେଇଛୁ, ଆମେମାନେ ଗୋଟେ ପ୍ରକାର ଗ୍ରହଣ କରିନେଇଛେ, ଓଡ଼ିଶା ଗରିବ ରହିବ, ଦରିଦ୍ର ରହିବ, ଆମେ ପଛୁଆ ରହିବୁ, ଦରିଦ୍ର ରହିବୁ, ବେରୋଜଗାର ରହିବୁ, ଟଙ୍କିକିଆ ଚାଉଳରେ ଆମର ଭବିଷ୍ୟତ ସୀମିତ ରହିବ। ମୁଁ ଟଙ୍କିକିଆ ଚାଉଳକୁ ନେଇ ପ୍ରଶ୍ନ କରୁନି, ମୁଁ ପ୍ରଶ୍ନ କରୁଛି ବେରୋଜଗାରୀକୁ ନେଇ, ମୁଁ ପ୍ରଶ୍ନ କରୁଛି ଯେତେବେଳେ ଦାନ ମାଝି ଆମ୍ବୁଲାନ୍ସର ଅଭାବରେ ତା ସ୍ତ୍ରୀକୁ, ମଲା ସ୍ତ୍ରୀକୁ କାନ୍ଧରେ ବୋହିବା ପାଇଁ ବାଧ୍ୟ ହେଉଛି, ସେ ପ୍ରକାର ସରକାରୀ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ମୁଁ ପ୍ରଶ୍ନ କରୁଛି ଯେତେବେଳେ ସୁନ୍ଦରଗଡ଼, କେଉଁଝର, ବଲାଙ୍ଗୀରରୁ ଦାଦନ ଖଟିବାକୁ ଆମ ପିଲାମାନେ ଯିବା ପାଇଁ ବାଧ୍ୟ କରୁଛି। ମୁଁ ପ୍ରଶ୍ନ କରୁଛି ଯେତେବେଳେ କେନ୍ଦ୍ରାପଡ଼ା, ଯାଜପୁରରୁ ପାଣି ପାଇପ୍ କାମ କରିବା ପାଇଁ ଦିଲ୍ଲୀ ଆଉ ବାହାରକୁ ଯିବା ପାଇଁ ଆମ ଛୁଆମାନେ ବାଧ୍ୟ ହେଉଛନ୍ତି। କାହିଁକି ନା, ଓଡ଼ିଶା ସରକାର ପାଖରେ ରୋଜଗାର ନାହିଁ, ଓଡ଼ିଶା ସରକାର ପାଖରେ ଭିଜନ ନାହିଁ, ଓଡ଼ିଶା ସରକାର ପାଖରେ ବ୍ୟବସ୍ଥା ନାହିଁ, ଓଡ଼ିଶା ସରକାର ପାଖରେ ଆର୍ଥିକ ନୀତି ନାହିଁ, ଓଡ଼ିଶା ସରକାର ପାଖରେ ଭେଜା ନାହିଁ, ଗୋଟେ ଭେଜା